ପିଠା ନାଁ ଶୁଣିଲେ କାହିଁକି ଜାଣେ ମନଟା ଖୁସି ହେଇଯାଏ। ଇଏ ଆମ ଓଡ଼ିଆଙ୍କ ଇମୋସନ୍। ଆଜିର ଖାସ୍ ରେସିପି ଆମ ଓଡ଼ିଶାର ପାରମ୍ପରିକ ପିଠା, ଯାହାକୁ ଖାଇଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଇଏ ଖାଇବାକୁ ଉପରକୁ କ୍ରିସ୍ପି, ଭିତରକୁ ନରମ। ଆଉ ୟାକୁ ବନେଇବା ବି ବହୁତ ସହଜ। କେହି ବି ୟାକୁ ବନେଇ ପାରିବେ ଫାଷ୍ଟ ଆଟେମ୍ପ୍ଟରେ ୱିଦାଉଟ୍ ଫେଲ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଏମିତି ପରଫେକ୍ଟ ଆଉ ସ୍ୱାଦିଷ୍ଟ ପିଠା ବନେଇବାର ପୁରା ପ୍ରୋସେସ୍ ଜାଣିପାରିବେ। Hello everyone, welcome back. ତ ଏ ଟ୍ରାଡିସନାଲ ପିଠା ବନେଇବା ପାଇଁ ପ୍ରଥମେ ନେବା ଗୋଟେ ବାଉଲ୍ ଚୁଡ଼ା। ପ୍ରଥମେ ୟାକୁ ଟିକେ ପାଣି ଦେଇ ସଫା କରିନେବା ଆଉ ଅଳ୍ପ ଟିକେ ପାଣି ଦେଇ ୟାକୁ ଛାଡ଼ିଦେବା। ଏ ପିଠା ପାଇଁ ଚୁଡ଼ା ସହିତ ସୁଜି, ମଇଦା ଓ ଅଟାକୁ ବ୍ୟବହାର କରିବା। ତ ଏବେ ସେମ୍ ବାଉଲରେ ସେମ୍ କ୍ୱାଣ୍ଟିଟିର ସୁଜି ନେବା ଆଉ ସେମ୍ କ୍ୱାଣ୍ଟିଟିର ମଇଦାକୁ ବି ଏଠି ନେଇଯିବା। ଅଟାର କ୍ୱାଣ୍ଟିଟି ଟିକେ କମ୍ ରହିବ। ଏବେ ଏଥିରେ ମିଶେଇବା ଲୁଣ ସ୍ୱାଦ ଅନୁସାରେ ଆଉ ସବୁକୁ ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା ଲୁଣ ସବୁଆଡ଼େ ମିଶିଯିବ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଳେଇ ଚାଲିବା। ବିଶ୍ୱାସ କରନ୍ତୁ, ଏ ପିଠା ଏତେ ଟେଷ୍ଟି ବନିବ ଯେ ଥରେ ନିହାତି ଟ୍ରାଏ କରିବେ। ଆଗକୁ ଦେଖିବେ ଏଥିରେ କ'ଣ ସବୁ ସ୍ପେଶିଆଲ ଇନଗ୍ରେଡିଏଣ୍ଟ ମିଶିବ, ଯୋଉଥିପାଇଁ ଇଏ ଏତେ ଟେଷ୍ଟି ବନିବ। ଏଠି ଆମକୁ 2 ବାଉଲର ପାଣି ଲାଗିଲା। ଏବେ ୟାକୁ ଭଲ ଭାବରେ ଗୋଟେ ମିନିଟ୍ ଫେଣ୍ଟି ନେବା। ପାଣିର କ୍ୱାଣ୍ଟିଟି ଟିକେ ଦେଖିକି ମିଶେଇବେ, କାହିଁକି ନା ୟାର କନସିଷ୍ଟେନ୍ସି ପତଳା ନ ହେବା ଦରକାର। ଆମକୁ ଏଠି ଟିକେ ମୋଟାଳିଆ ରଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯୋଉ ଚୁଡ଼ାକୁ ବତୁରେଇ ଛାଡ଼ି ଦେଇଥିଲୁ, ତାକୁ ଏମିତି ହାତ ସାହାଯ୍ୟରେ ଚକଟି ନେବା। ଆଉ ଚୁଡ଼ା ଚକଟାଟା ଏମିତି ହେବା ଦରକାର। ଏବେ ଚୁଡ଼ାକୁ ବି ସାଥିରେ ମିଶେଇ ଦେବା ଆଉ ଗୋଟେ ମିନିଟ୍ ତାକୁ ପୁଣି ଥରେ ଭଲ ଭାବରେ ଫେଣ୍ଟି ନେବା। ଗୋଟେ ମିନିଟ୍ ଏଠି ହେଇସାରିଛି। ଆଉ ଲାଷ୍ଟରେ ଏଠି ମିଶେଇବା ଗୋଟେ ବାଉଲ୍ ଚିନି ଆଉ ତାକୁ କଭର କରି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଚିନିର କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। 10ରୁ 15 ମିନିଟ୍ ଏଠି ହେଇସାରିଛି। ଆଉ ୟା ଭିତରେ ଆମେ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କାଟି ନେଇଥିଲୁ ଆଉ କିଛି କୋରି ନେଇଥିଲୁ। ନଡ଼ିଆ ବିନା ଏ ପିଠା ଖାଇବାକୁ ମଜା ଆସିବନି। ଆଉ ଏ ଆକ୍ଚୁଆଲି ଏ ପିଠାର ସ୍ପେଶିଆଲ ଇନଗ୍ରେଡିଏଣ୍ଟ, ତ ୟାକୁ 100% ଆଡ୍ କରିବେ। ଏବେ ଅଳ୍ପ ଟିକେ କଳା ଜିରାକୁ ଏମିତି ହାଲକା ଟିକେ ପ୍ରେସ୍ କରିକି ହିଁ ପକେଇବା, ତ ଏହାର ବାସ୍ନା ବହୁତ ଭଲ ବାହାରିବ। ଆଉ ସେମ୍ କ୍ୱାଣ୍ଟିଟିର ଅଳ୍ପ ଟିକେ ପାନ ମଧୁରୀକୁ ବି ଏଠି ମିଶେଇବା। ଏ ପିଠାରେ କଳା ଜିରା ଆଉ ପାନ ମଧୁରୀକୁ ଜମା ବି ସ୍କିପ୍ କରିବେନି, ୟାକୁ ନିଶ୍ଚୟ ଆଡ୍ କରିବେ। ଏବେ ଏ ସବୁକୁ ଫାଇନାଲି ଆଉ ଥରେ ଏମିତି ମିଶେଇ ନେବା ଆଉ ପୁରା ଲାଷ୍ଟରେ ଟିକେ ଖାଇବା ସୋଡ଼ା ୟା ସହିତ ଦେଇଦେବା। ସୋଡ଼ାକୁ ଲାଷ୍ଟରେ ହିଁ ମିଶେଇବା। ଡନ୍। ଫାଇନାଲି ୟାର କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଇଏ ଏମିତି ଟିକେ ମୋଟାଳିଆ ହିଁ ରହିବ। ଏବେ ୟାକୁ ଫ୍ରାଏ କରିବା। ଆଉ ଏଠି ହାଇ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ପୁରା ଗରମ ହେଇସାରିଲା ପରେ ହିଁ ୟାକୁ ଛାଡ଼ିବା। ଆଉ ଏଠି ତେଲ ପୁରା ଗରମ ହେଇସାରିଛି। ଆଉ ଏବେ ଏମିତି ଗୋଟାଏ ପରେ ଗୋଟାଏ ପକେଇ ଚାଲିବା। ଇଏ ପୁରା ଗୋଲ୍ଡେନ କଲର ଆସିବ ଆଉ ଉପରକୁ ପୁରା କ୍ରିସ୍ପି, ଭିତରକୁ ପୁରା ନରମ ରହିବ ଖାଇବା ପାଇଁ। ଇଏ ହାର୍ଡଲି 4ରୁ 5 ମିନିଟ୍ ଲାଗିବ ରେଡି ହେବା ପାଇଁ। ଆଉ ଦେଖନ୍ତୁ, କଲର କେମିତି ଗୋଲ୍ଡେନ ହେଇ ହେଇ ଆସୁଛି। 4ରୁ 5 ମିନିଟ୍ ପରେ ଆମର ଏଠି ପରଫେକ୍ଟ ଆଉ ଅତି ସ୍ୱାଦିଷ୍ଟ ପିଠା ପୁରା ରେଡି ହେଇସାରିଛି ସର୍ଭ ପାଇଁ। ସେମ୍ ପ୍ରୋସେସରେ ବାକି ପିଠାକୁ ବି ଫ୍ରାଏ କରିନେବା। ଆପଣଙ୍କୁ ପିଠା ପସନ୍ଦ କି ନୁହେଁ, କମେଣ୍ଟରେ ନିହାତି ଜଣାନ୍ତୁ। ତ ଦେଖିଲେ ନା, ଏ ପିଠା ବନେଇବା କେତେ ସହଜ? ତ ଘରେ କେବେ କିଛି ନୂଆ ପିଠା ଖାଇବାକୁ ଇଚ୍ଛା ହେଉଥିଲେ କିମ୍ବା କୌଣସି ସ୍ପେଶିଆଲ ଅକେଜନରେ ଆମର ଏ ଟ୍ରାଡିସନାଲ ପିଠା ନିଶ୍ଚୟ ବନାନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆମ ଭିଡ଼ିଓ ସେକ୍ସନରେ ଆହୁରି ବହୁତ ସାରା ୟୁନିକ୍ ରେସିପି ଅପଲୋଡ୍ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।